গোটিয়ে প্রতিক্রিয়া নুহ অনেক প্রতিক্রিয়া আমাকে অছি সে প্রতিক্রিয়া শুনেলে বোধহয় পুরা স্পষ্টতার সহ প্রমাণ হয়ে যাব যে কিভাবে ভাবে বিজেডি মিটিং চালছি তা পুঁ এসএসজি গ্রুপ্র মহিল ସିଆର୍ପି ଫୋନ୍ କରୁଛନ୍ତି ଯେ ଆସନ୍ତାକାଲି ମିଟିଂ ଅଛି ଗ୍ରୁପ ମିଟିଂ ଲୋନ୍ କାରବାର ବିଷୟରେ ମିଟିଂ ହେବ କିନ୍ତୁ ମହିଳାମାନେ ଯେତେବେଳେ ଯାଇ ପହଞ୍ଚୁଛନ୍ତି ସେତେବେଳେ ବିଜୁ ଜନତା ଦଳର ନେତାମାନେ ବିଜେଡ଼ିକୁ ଭୋଟ୍ ଦେବା ପାଇଁ କହୁଛନ୍ତି ଏବଂ ବଡ଼ କଥା ହେଉଛି ମିଟିଂରୁ ଯଦି କେହି ମହିଳା ଉଠିଯିବା ପାଇଁ ଚେଷ୍ଟା କରୁଛି ତାକୁ ଜୋର ଜବରଦସ୍ତ ସେଠି ବସେଇକି ରଖାହେଉଛି ସେ ମିଟିଂରେ ବିଜେଡ଼ି ନେତାଙ୍କର ଭାଷଣ ଶୁଣୁ ବିଜେଡ଼ିର ଭୋଟ୍ ଦେଉ ଏବଂ ବିଶେଷ ଭାବରେ ସେଇ ଜାଗାରେ ଶପଥପାଠ ମଧ୍ୟ କରାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଆପଣ ଦେଖୁଛନ୍ତି ମୁସ୍ତୱାପୁର ପଞ୍ଚାୟତର ଏକ ନମ୍ବର ୱାର୍ଡ଼ର ଏ ଦୃଶ୍ୟ ଯେଉଁ ଦୃଶ୍ୟରେ ଶହ ଶହ ଏସ୍ଏସ୍ଜି ଗ୍ରୁପ୍ର ମହିଳାମାନଙ୍କୁ ନେଇକି ବିଜେଡ଼ି ମିଟିଂ ଚାଲିଛି ଆଉ ସବୁଠୁ ବଡ଼ କଥା ହେଉଛି କି ଆଦିବାସୀ ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ଅଛି ଆମେ ଶୁଣିଲେ ଦର୍ଶକଙ୍କୁ ଭଲ ହେଇପାରନ୍ତା ଯେ ସେ ମହିଳାମାନେ କହୁଛନ୍ତି ଆମକୁ ପୂର୍ବ ରାତିରୁ ଟଙ୍କା ଦେବେ ବୋଲି କହି ଡାକିଲେ ପରବର୍ତ୍ତୀ ସମୟରେ टा नदेकि केवल गोटिन प्याकेटी आमुख भण्डैकि देले एकता पूरा स्पष्ट भाव भावना महिला म अभियोग आणुन आउँ बड कथा आदिवासी महिला म ए प्रश्न उठाउँदै आमे खाइवाकु पिवाउन आमर चार पाँच पिया उपस रहेछ आमु एसएसजि ग्रुप मिट ना विजेडि मिट गरि भोट दबाई कि एम पेट पूरब कि आमे रोसै बन्द कलु घर कम छाडलु

ରାଲିରେ ଯାଇଥିବା ମହିଳା ଅର୍ଥାତ୍ କର୍ମୀ ସମ୍ମିଳନୀ ହେଉ ରାଲି ହେଉ ଯେଉଁ ମହିଳାମାନେ ବିଜୁ ଜନତା ଦଳର ମିଟିଂରେ ଯୋଗ ଦେଉଛନ୍ତି ତାଙ୍କ ଘରେ କେମିତି ହୋମ୍ ଡେଲିଭରିରେ ଟଙ୍କା ପହଞ୍ଚୁଛି ଆର୍ ଚିତ୍ର ଆମେ ଦେଖାଇଥିଲୁ ଭାଇରାଲ୍ ଭିଡ଼ିଓ ଦେଖାଇଥିଲୁ ଯେଉଁଥିରେ ସ୍ପଷ୍ଟ ଭାବରେ କାଗଜରେ ନାଁ ଲେଖା ହେଇଯାଉଛି ମିଟିଂରେ ଆସୁଥିବା ଲୋକଙ୍କର ନାଁ ଲିଷ୍ଟରେ ଚଢ଼ୁଛି ତାପରେ ତାଙ୍କ ଘରେ ଘରେ ଟଙ୍କା ପହଞ୍ଚୁଛି ଆଜି ମଧ୍ୟ ସମାନ ଘଟଣା ଦେଖନ୍ତୁ ଏସ୍ଏସ୍ଜି ଗ୍ରୁପ ମିଟିଂ ହେବ ହାତରେ କାଗଜପତ୍ର ଧରି ଫାଇଲ ଧରିକି ଯେଉଁମାନେ ଏମ୍ବିକେ ସିଆର୍ପି ଅଛନ୍ତି ସେମାନେ ମହିଳାମାନଙ୍କୁ ଡାକିଲେ ଏବଂ ଗ୍ରୁପରେ ଲୋନ୍ ବିଷୟରେ ଆଲୋଚନା କଥା ଛାଡ଼ ଅନ୍ୟାନ୍ୟ বাশমূলক মহিলা মানৰ সশক্তিকৰণ হওক কি মহ মই কিভাৱে ব্যৱসায় কৰোঁ সেই বিষয়ে হওক কি লোন কাৰবাৰ বিষয়ে হওক সেই বিষয়ে কোনো প্ৰকাৰ আলোচনা হলে নি হলানি চেয়াৰ পকাইকি বিজু জনৰ নেতা মানে বসিলে ভোট দাবাই বিচেচভাৱে মহিলা মানুহ প্ৰৱৰ্টাইলে ভোট দিব কয়ে বিভিন্ন যোজনা সম্পৰ্কে কলে অৰ্থাৎ যি এছ এছ চি গ্ৰুপৰ জে সদস্য যুৱতী অতি সেই কৈছে আজি গ্ৰুপ মিটি ল গ্ৰুপ মিটে মই গ্ৰুপৰ মই আছিলে ସମୟରେ ଆମକୁ ଶିକ୍ଷା ଦିଆଗଲା ଭୋଟ ଦେବା ପାଇଁ ଏବଂ ବିଜୁ ପଟ୍ଟନାୟକଙ୍କ ବିଷୟରେ କୁହାଗଲା ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କୁହାଗଲା ଏବଂ ଅବନ୍ତି ଦାସଙ୍କୁ ଭୋଟ ଦେବା ପାଇଁ କୁହାଗଲା ପୁରା ଧାମନଗରରେ ଏଇଭଳି ଷ୍ଟ୍ରାଟେଜିରେ ବର୍ତ୍ତମାନ ସମୟରେ ଶାସକ ଦଳ ପୁରା ସରକାରୀ କଳବଳକୁ ଲଗେଇଛି ଯେଉଁଥିରେ ଖୁଲମ ଖୋଲା କେତେବେଳେ ସବୁ କିଛି ଘୋଷଣା କରିଦିଆହେଉଛି ଦିଆଯିବା ପାଇଁ ତ ଆଉ କେତେବେଳେ କୋଟିଏ ଟଙ୍କାର ଘୋଷଣା କରାଯାଉଛି ତ ଆଉ କେତେବେଳେ ମିଟିଂକୁ ରାଲିକୁ ଯାଇଥିବା ମହିଳାମାନଙ୍କ ଘରେ ଘରେ ଟଙ୍କା ପହଞ୍ଚିଯାଉଛି ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନର ଫାଇଟ୍ ଏବେ ଏକତରଫା ନାହିଁ କାହିଁକି ନା ବିରୋଧୀଙ୍କୁ ଭୟ କରି ଶାସକ ଦଳ ବର୍ତ୍ତମାନ ସମୟରେ ଏଇସବୁ ପନ୍ଥା ଆପଣେଇଛି ତେବେ ବଡ଼ କଥା ହେଉଛି କିଭଳି ଭାବରେ ଏ କାରବାର ଚାଲିଛି ଖୋଲମଖୁଲା ଏବଂ ଆପଣ ଜାଣିଛନ୍ତି କୋଡ଼୍ ଅଫ୍ କଣ୍ଡକ୍ଟ ବର୍ତ୍ତମାନ ସମୟରେ ଲାଗୁ ହୋଇସାରିଛି ଏ ଜାଗାରେ ସରକାରଙ୍କ ଏସ୍ଏସ୍ଜି ଗ୍ରୁପର ମହିଳାମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି ଇଏ ନେଇକି ବର୍ତ୍ତମାନ ମଧ୍ୟ ସମସ୍ତେ ଅଭିଯୋଗ କରୁଛନ୍ତି ତେବେ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଟଙ୍କା ବାଣ୍ଟୁଥିବାର ଭିଜୁଆଲ୍ ମଧ୍ୟ ସାମ୍ନାକୁ ଆସିଲା ଟଙ୍କା ବାଣ୍ଟୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା ଏବେ ଦେଖନ୍ତୁ ସମ୍ପୃକ୍ତ ଯୁବତୀ ଏସ୍ଏସ୍ଜିପ୍ର ଗ୍ରୁପ୍ର ଫାଇଲ୍ ଧରିଛନ୍ତି ଖାତାପତ୍ର ଧରିଛନ୍ତି ସାଙ୍ଗରେ ମୁଠାଏ ଲିପ୍ଲେଟ୍ ରଖିଛନ୍ତି ଯେଉଁଥିରେ ଯେଉଁ ଲିପଲେଟ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମହିଳାମାନଙ୍କୁ ମିଟିଂ ସରିବା ପରେ ବାଣ୍ଟି ଦେଉଛନ୍ତି ଅର୍ଥାତ୍ ତା'ପରେ ପରେ ଗୋଟିଏ ଗୋଟିଏ ଟିଫିନ୍ ପ୍ୟାକେଟ୍ ମଧ୍ୟ ଧରାଇ ଦେଉଛନ୍ତି ଏବେ ବଡ଼ କଥା ହେଉଛି ପୂର୍ବରୁ କୁହାଯାଉଥିଲା ଯେ ଆରମ୍ଭରୁ ବିଜୁ ଜନତା ଦଳ ଅର୍ଥାତ୍ ସରକାରୀ ଦଳ ପକ୍ଷରୁ ଏହିଭଳି ଭାବରେ ଭୋଟ୍କୁ ହାତେଇବା ପାଇଁ ସରକାରୀ କଳବଳର ବ୍ୟବହାର କରାଯାଇ সরকারি কলবল উপযোগ করার প্রমাণ পুরা স্পষ্টতার সহনাকি বিভাৎ আপনার দেখুম যে মহিলা মানিংরে কিভাবে ভাবে শাসক দলর মিটিং চালু অর্থাৎ ভোট দেওয়া কৌশল প্রলোভিত করছেন এবং ভোট দেওয়া শপথ পাঠ করছেন কেবল সেতকি নহে টিফিন প্যাকেট ধরাই গ্রুপ মিটিং না শাসক দলের প্রচার প্রসার